ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦୁର୍ଗାଶିଷ। ଜବାବ ମାଗୁଛି ଓଡ଼ିଶା, ରାଜ୍ୟବାସୀ ଜବାବ ମାଗୁଛନ୍ତି। ନିଖୋଜ ଥିବା 27,000 ପିଲାଙ୍କ ବାପା ମା ଜବାବ ମାଗୁଛନ୍ତି ଓଡ଼ିଶା ପୁଲିସକୁ, ଡିଜିପି ଅଭୟଙ୍କୁ। ଏ ଜବାବ ମାଗୁଛନ୍ତି ଯେ 7 ଦିନ ଭିତରେ ଆପଣ କେତେ ପିଲାଙ୍କୁ ଖୋଜିକି ବାହାର କରିଦେଇଛନ୍ତି। ଆମ ପିଲାଙ୍କୁ ଆମକୁ ଫେରେଇ ଦିଅ, ଆମ ପିଲାଙ୍କୁ ଆମ ପାଖକୁ ଆଣିଦିଅ। ଏ ଉତ୍ତର ଡିଜିପି ମହାଶୟଙ୍କ ପାଖରେ ଅଛି କି? ଯେଉଁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଥିଲେ ଜାନୁଆରୀ 18 ଜାନୁଆରୀ 25, ଆଜି 25 ତାରିଖ, ଏହି 7 ଦିନ ଭିତରେ ଓଡ଼ିଶା ପୁଲିସ ରାଜ୍ୟରେ ନିଖୋଜ ଥିବା 27,000 ପିଲାଙ୍କ ଭିତରୁ କେତେ ଜଣଙ୍କୁ ଖୋଜି ବାହାର କରିଛନ୍ତି? ଏହାର ଜବାବ ମାଗୁଛି ଓଡ଼ିଶା, ଏ ଜବାବ ମାଗୁଛନ୍ତି ରାଜ୍ୟବାସୀ। ଆଉ ଆପଣ ଉତ୍ତର ଦିଅନ୍ତୁ, ପ୍ରେସମିଟ୍ କରନ୍ତୁ, ପ୍ରେସମିଟ୍ ଜାରି କରନ୍ତୁ ଯେ 7 ଦିନରେ ଆପଣ କେତେ ପିଲାଙ୍କୁ ଖୋଜିକି ବାହାର କରିଦେଇଛନ୍ତି। ଏଠି ପୁଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ମହିଳା ଆଉ ଶିଶୁ ଡେସ୍କ ଥିଲା, ସେତେବେଳେ ଯେଉଁ ମାଆମାନେ ତାଙ୍କ ପିଲାଙ୍କ ନିଖୋଜ ଅଭିଯୋଗ ନେଇକି ଯାଉଥିଲେ ପୁଲିସ ଷ୍ଟେସନକୁ, ସେଠି ତାଙ୍କୁ ନିର୍ଯାତନା ମିଳୁଥିଲା, ସେଠି କୁହାଯାଉଥିଲା ତମେ ନାଟକ କରୁଛ। ଆଉ ଏବେ 7 ଦିନରେ 27,000 ପିଲାଙ୍କୁ କେମିତି ଖୋଜିବେ? ଅଙ୍ଗ ତସ୍କରୀର ସାଂଘାତିକ ଅଭିଯୋଗ ଆସୁଛି, ଓଡ଼ିଶା ପୁଲିସ ଏକା ପାରିବ କି? ସେଣ୍ଟ୍ରାଲ ଏଜେନ୍ସିର ସହାୟତା ନ ନେଲେ କେମିତି ପାରିବ? ଇଏ ଛୋଟ ଛୋଟ ପିଲାଙ୍କ କଥା, ଇଏ ଗୋଟେ ମାଆର ଭାବବେଗର କଥା, ଇଏ ଗୋଟେ ଗରିବ ବାପା ମାଆଙ୍କର ସୁରକ୍ଷାର କଥା ତାଙ୍କ ପିଲାଙ୍କ ପାଇଁ। ଏ ଜବାବ ଓଡ଼ିଶାବାସୀ ମାଗୁଛନ୍ତି। ଆଉ ଜବାବ ମାଗିବା ପାଇଁ ଆମ ସହିତ ଯେଉଁମାନେ ଯୋଡ଼ି ହେବେ, ଆମ ସହିତ ବାଲେଶ୍ୱରରୁ ପ୍ରକାଶ ରହିବେ, ଆମ ସହିତ ରହିବେ ଯାଜପୁରରୁ ପରମେଶ୍ୱର, ବଲାଙ୍ଗୀରରୁ ତରୁଣ ଆଉ ବ୍ରହ୍ମପୁରରୁ ପୀତାମ୍ବର, ତାଙ୍କ ସହିତ ସାଧାରଣ ଜନତା ରହିବେ, ଯେଉଁ ଜନତା ପ୍ରଶ୍ନ କରିବେ ଓଡ଼ିଶା ପୁଲିସକୁ ଆଉ ଡିଜି ମହାଶୟଙ୍କୁ। ଡିଜି ଉତ୍ତର ରଖିବେ, ଏ ଉତ୍ତର ରଖିବେ ଯେ 7 ଦିନରେ ଆପଣ କେତେ ପିଲାଙ୍କୁ ଖୋଜିକି ବାହାର କରିଛନ୍ତି। ଇଏ ଛୋଟ ଛୋଟ ପିଲାଙ୍କ କଥା, ଇଏ ସେମାନଙ୍କ ଭାବବେଗର କଥା। ଆଉ ଯଦି ଆପଣ ଉତ୍ତର ରଖିପାରିବେନି, ତାହେଲେ ଏଇଆ ପ୍ରମାଣିତ ହେବ ଯେ ଇଏ ସ୍ପେଶାଲ ଡ୍ରାଇଭ୍ ନଥିଲା, ଇଏ ଥିଲା ଭୁଆଁ ବୁଲା ଅଭିଯାନ, ରାଜ୍ୟବାସୀଙ୍କୁ ଧୋକାର ଅଭିଯାନ, ଆଉ ଏ 27,000 ପିଲାଙ୍କ ବାପା ମାଆଙ୍କୁ ପ୍ରତାରଣାର ଅଭିଯାନ। ଆପଣ ଆଜି ପ୍ରେସ୍ ମିଟ୍ ଡାକନ୍ତୁ, ଆଉ ଏ ଉତ୍ତର ରଖନ୍ତୁ ଯେ ଆପଣ କେତେ ପିଲାଙ୍କୁ ଖୋଜିକି ବାହାର କରିଦେଇଛନ୍ତି। ସେ ମାଆମାନେ ଅପେକ୍ଷା କରିଛନ୍ତି, ତାଙ୍କ ହୃଦୟର କାନ୍ଦକୁ ଆପଣ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁରରୁ ପୀତାମ୍ବର। ପୀତାମ୍ବର, ଆଜି ଡେଡ୍ଲାଇନ୍ ସରୁଛି, ଆଜି ଅଭିଯାନ ସରୁଛି, ଲୋକ କ'ଣ ପ୍ରଶ୍ନ କରୁଛନ୍ତି ଓଡ଼ିଶା ପୁଲିସକୁ? ଆପଣ ସାଧାରଣ ଜନତାଙ୍କ ରିଆକ୍ସନ୍ ନିଅନ୍ତୁ। ନିଶ୍ଚିତ ଭାବେ କହିପାରିବା ଯେ ପ୍ରତ୍ୟେକଟି ଜିଲ୍ଲା ପୋଲିସରେ ଏମିତି ଶିଶୁ ନିଖୋଜ ଘଟଣା ସାମ୍ନାକୁ ଆସିଛି। ଠିକ୍ ସେହିଭଳି ବ୍ରହ୍ମପୁର ଜିଲ୍ଲା ପୋଲିସ କଥା କହିବା, ଏବେ ମଧ୍ୟ ବ୍ରହ୍ମପୁର ପୋଲିସ ଜିଲ୍ଲାରେ ବିଗତ ବର୍ଷମାନଙ୍କର ଯଦି ତୁଳନା କରିବା, ହିସାବକୁ ନିଆଯିବ ଯେ 94 ଜଣ ଶିଶୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ନିଖୋଜ ଅଛନ୍ତି। ସେମାନେ କେଉଁଠି ଅଛନ୍ତି, କେମିତି ଅଛନ୍ତି, ବର୍ଷ ବର୍ଷ ଧରିକି ମା ବାପା ମାନେ ମଧ୍ୟ ଅପେକ୍ଷା କରିଛନ୍ତି ସିଧାସଳଖ ଆଲୋଚନା କରିବା। ଆମ ସହିତ ବ୍ରହ୍ମପୁରବାସୀ ମଧ୍ୟ ଯୋଡ଼ି ହେଇଛନ୍ତି। ଆଜ୍ଞା, କ'ଣ କହିବେ, ଯେତେବେଳେ ପୋଲିସ ଡିଜି ଯେମିତିକି ପ୍ରତିକ୍ରିୟା ରଖିଥିଲେ ଯେ ଆମେ ସ୍ପେଶାଲ ଡ୍ରାଇଭ୍ କରୁଛୁ, 7 ଦିନର ସମୟ ରହୁଛି ଯେ ନିଶ୍ଚିତ ଭାବେ ଆମେ ପିଲାମାନଙ୍କୁ ଖୋଜି ପାଇବୁ, ନିଶ୍ଚିତ ଭାବେ ନିଖୋଜ ପିଲାମାନେ ମିଳିପାରିବେ, ଏମିତିକି ପୋଲିସ ଡିଜି କିଛି ଦିନ ପୂର୍ବରୁ ବ୍ରହ୍ମପୁର ପୋଲିସ ଜିଲ୍ଲାକୁ ଆସିଥିଲେ, ଡିଆଇଜିଙ୍କ ସହିତ ଆଲୋଚନା କରିଥିଲେ, ଏ ସ୍ପେଶାଲ ଡ୍ରାଇଭ୍ ବିଷୟରେ କଥା ହେଇଥିଲେ, କିନ୍ତୁ ଗୋଟିଏ ମଧ୍ୟ ପିଲାର ନିଖୋଜ ଘଟଣା ସାମ୍ନାକୁ ଆସିନଥିଲା ବା ସେମାନେ ଗୋଟିଏ ମଧ୍ୟ ପିଲାଙ୍କୁ ଠାବ କରିନାହାନ୍ତି, କେମିତି ଦେଖିବେ? ପ୍ରଥମ କଥା ହେଲା, ଯେଉଁଦିନ ଡିଜି କହିଲେ ସେଦିନ ସମସ୍ତ ବାପା ମା' ଭାବିଲେ ମୋ ପିଲା ଯେ ହରିଯାଇଛନ୍ତି, ମିଳିବ ବୋଲି ତାଙ୍କର ଆଶା ସଞ୍ଚାର ହେଲା। ଆଶା ସଞ୍ଚାର ଏମିତି ମଧ୍ୟ ଭାବିଲେ ଯେ 15 ଦିନ ଭିତରେ ତାଙ୍କ ପିଲାଟି ତାଙ୍କ ପାଖକୁ ପହଞ୍ଚିଯିବ ବୋଲି। କିନ୍ତୁ ଦୁର୍ଭାଗ୍ୟ କଥା, ପୋଲିସ ଯେତେବେଳେ କହିଲା ପରେ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିଲେନି କି ଗୋଟେ ପିଲା ଖୋଜି କରିପାରିଲେନି, ତାହେଲେ ପୋଲିସ ମଧ୍ୟ ପ୍ରଶ୍ନବାଚକ ସୃଷ୍ଟି ହେଲା। ଯେ କାହିଁକିନା ଯେଉଁ ବିଶ୍ୱାସଟା ପୋଲିସ ପାଖରେ ଥିଲା ଜନସାଧାରଣଙ୍କର, ସେ ବିଶ୍ୱାସଟା ଅଟୋମେଟିକ କଟିଗଲା। ଯଦି ଆମେ କହିବା ଯେଉଁଟା କରିପାରିବାନି, ହଁ ଗୋଟେ 10% ମଧ୍ୟ କରିପାରିବେନି କି 1% ମଧ୍ୟ କାମ କରିପାରିବେନି, ତାହେଲେ ଆମ ପ୍ରଶାସନ ପୋଲିସ ଉପରେ ଆମର ବିଶ୍ୱାସ ଆସିବ କେଉଁଠୁ? ତେଣୁ ଆପଣ କଥା ଦେଇଛନ୍ତି, ସେ କଥାକୁ ନଜର ରଖନ୍ତୁ, କଥାର ଅନୁସନ୍ଧାନ କରନ୍ତୁ, କଥାର କେତେ ଦୂର ଗଲା, ଆପଣଙ୍କର କେତେ ପିଲା ହଜିଛନ୍ତି,
କେତେ ପିଲାର ସନ୍ଧାନ ପାଇବା ପାଖାପାଖି ଅଛନ୍ତି ତା ମଧ୍ୟ ଆଜି ରିପୋର୍ଟ ଦିଅନ୍ତୁ, ଯଦି ଦେଲେ ମଧ୍ୟ ଆମେ ଜାଣିପାରିବା ଯେ ପୋଲିସ ପ୍ରଶାସନ କ'ଣ କାମ କରୁଛି ବୋଲି। ଏଠି କିଛି ନ କରିକିରି ଖାଲି ମୌଖିକ ବାଣରେ ପାର୍ଟି ବାଣରେ ଯଦି କହିଲେ ରାଜନୀତି ବାଣରେ କହିବେ ପୋଲିସ ବାଲା ମାନେ, ତାହେଲେ ରାଜନୀତି ଆଉ ପୋଲିସର ସମ୍ପର୍କ କ'ଣ ରହିଲା? ଆଚ୍ଛା ନିଶ୍ଚିତ ଭାବେ ଆଜ୍ଞା, ଆପଣ ଦେଖି ଜାଣିଥିବେ ଯେ ଚିକିଟି ପାତ୍ରପୁରଠୁ ଆରମ୍ଭ କରିକି ଗଞ୍ଜାମ ଜିଲ୍ଲା, ବ୍ରହ୍ମପୁର ପୋଲିସ ଜିଲ୍ଲା, ଏମିତିକି ସାରା ରାଜ୍ୟରେ ଏତେ ହଜାର ହଜାର ସଂଖ୍ୟକ ପିଲା ନିଖୋଜ ଅଛନ୍ତି। ପୋଲିସ ଗୋଟେ ପଟେ ସ୍ପେଶାଲ ଡ୍ରାଇଭ କଥା କହୁଛି, କାହିଁକି ସ୍ୱତନ୍ତ୍ର ଟିମ୍ ହେଇପାରୁନି, କାହିଁକି କେନ୍ଦ୍ରୀୟ ଟିମ୍ ହେଇପାରୁନି, ଏ ଗୋଟେ ତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପ୍ରଶାସନର ସେତେ ଇଏ ନାହିଁ, ପ୍ରାଣ ନାହିଁ, ଯେଉଁ ନିଖୋଜ ହେଇଛି ଆଜି ପନ୍ଦର ଦିନ ଭିତରେ ଯାଅ ନିଜ ପରିବାର ତାଙ୍କ ପରିବାରକୁ ହସ୍ତାନ୍ତର କରିବା ତ ଶେଷ ଦିନ ଥିଲା, ସାତ ଦିନର ସମୟ ଆଜି ଶେଷ ଦିନ ଥିଲା, ଶେଷ ଦିନ ସେମାନଙ୍କର କହିବାଟା ସେତିକି ଆଗା, ଆଉ ଆଗକୁ କିଛି ବଢ଼ିବା ପାରିବନି। ହସ୍ତାନ୍ତର କରିବାକୁ ଥିଲା ତାଙ୍କ ପରିବାରକୁ, ନିଖୋଜ ପିଲାମାନଙ୍କୁ, ଏବେ ପଞ୍ଜ ହସ୍ତାନ୍ତର କରିପାରୁନାହାନ୍ତି, ଖାଲି କଥାରେ କହିକିରି ସେମାନଙ୍କୁ ଗଡ଼ାଇବା କଥା ବୁଝିଲେ। କେଉଁ ପୋଲିସ ନାଇଁ କିଏ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଚେଷ୍ଟା କଲେ ନିଶ୍ଚିତ ଭାବେ ହବ। ଆଜ୍ଞା, ଗାଁ ଗାଁ ଦାଣ୍ଡରୁ ଯେତେବେଳେ ପିଲାମାନେ ନିଖୋଜ ହୋଇଯାଉଛନ୍ତି, ଏଇ ଘଟଣା ପୁରା ଚର୍ଚ୍ଚିତ ହୋଇକି ଆସୁଛି, କିନ୍ତୁ ପୋଲିସର ନିରବ ଦ୍ରଷ୍ଟା କାହିଁ, ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅନ୍ୟପଟେ ଗତ ସାତ ଦିନ ପୂର୍ବରୁ ଡିଜି ମଧ୍ୟ କହିଥିଲେ ଯେ ଯେଉଁଭଳି ଭାବରେ ଆମେ ସବୁ ପିଲାଙ୍କୁ ଖୋଜି ପାଇବୁ, ଯେମିତିକି ଆମେ ଗୋଟେ ସ୍ପେଶାଲ ଡ୍ରାଇଭ କରୁଛୁ, କେମିତି ଦେଖୁଛନ୍ତି ପୁରା? ନାଇଁ, ଏଇଟା ଗୋଟେ ପ୍ରକ୍ରିୟା ଆଜ୍ଞା, ସିଷ୍ଟମ। ଆପଣ ପିଲା ଯଦି ହଜିଲା କିଏ କ'ଣ ହେଲା, ଆପଣ ଯଦି ମିସିଂ କେସ୍ ଦେବେ, ମିସିଂ ଦେବେ, ଏଇଟା କେସ୍ ହୁଏନି, ମିସିଂରେ ମିସିଂ ରେକର୍ଡ଼ରେ ଏଣ୍ଟ୍ରି ହେଇକି ରହେ। ଏ ଯେଉଁ ସ୍ପେଶାଲ ଡ୍ରାଇଭ କଥା କହିଲେ, ଏ ସ୍ପେଶାଲ ଡ୍ରାଇଭ କଥା କ'ଣ, ବର୍ଷା ଯେଉଁ ପିଲା ହେଉଛନ୍ତି କ'ଣ ସାତ ଦିନରେ ମାନେ ଖୋଜିଦେବେ? ନା, ସେମିତି କିଛି ବ୍ୟବସ୍ଥା ପୋଲିସ ପାଖରେ ନାହିଁ। ଆପଣ ଯଦି ମିସିଂ ମିସିଂ ଦେଲେ ଏଇଟା କେସ୍ ହୁଏନି, ମିସିଂ ମିସିଂ ଏଣ୍ଟ୍ରି ବୋଲି କୁହାଯାଏ ପୋଲିସର ସିଷ୍ଟମ। ମିସିଂ ହେଲା ପରେ ତାଙ୍କ ସିଷ୍ଟମରେ ତାଙ୍କେ ସେଇଟାକୁ ଅନ୍ୟ ଅନ୍ୟ ଥାନାକୁ ଫଟୋ ସାଙ୍ଗରେ ପଠାଇଦେବେ, ତାଙ୍କର ଗୋଟେ ବୋର୍ଡ଼ ଅଛି, ମିସିଂ ବୋର୍ଡ଼, ମିସିଂ ୱାଣ୍ଟିଂ ସବୁ ବୋର୍ଡ଼ ଥାଉଛି। ସାତ ଦିନର ଡ୍ରାଇଭ କାହିଁକି ଏମିତି କହିଥିଲେ ଯେ ଯଦି ପିଲାଙ୍କୁ ଖୋଜି ପାରିବେନି, ଏମିତି କ'ଣ ପାଇଁ ପ୍ରତିଶ୍ରୁତି? ନାଇଁ କହିଲେ, ଗୋଟେ ସିଏ ଗୋଟେ କହିଲେ ମାନେ ଗୋଟେ ପୋଲିସ ପୋଲିସ ଡିପାର୍ଟମେଣ୍ଟକୁ ପୋଲିସ ଏନକରେଜ କରିବା ପାଇଁ କହିଲେ। ନିଶ୍ଚିତ ଭାବେ ଦୁର୍ଗାଶିଷ, ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ପ୍ରତ୍ୟେକଟି ବୁଦ୍ଧିଜୀବୀଙ୍କ ମହଲରେ, ଯେ ପିଲାମାନଙ୍କର ଗୋଟିଏ ପଟେ ସ୍ପେଶାଲ ଡ୍ରାଇଭ କରାଯିବ ପିଲାମାନଙ୍କ ନିଖୋଜ, କାହିଁକିନା କିଛି ଦିନ ତଳେ ଯେମିତିକି ବ୍ରହ୍ମପୁର ପୋଲିସ ଜିଲ୍ଲାକୁ ମଧ୍ୟ ନିଜେ ଡିଜି ଅଭୟ ଆସିଥିଲେ, ମଧ୍ୟ ଆଲୋଚନା କରିଥିଲେ ଯେ କେମିତି ପ୍ରଥମ ପ୍ରସଙ୍ଗ ରହିଥିଲା କେମିତି ପିଲାଙ୍କୁ ଖୋଜିବା, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟିଏ ପିଲାର ମଧ୍ୟ ପତ୍ତା ମିଳିନି ଦୁର୍ଗାଶିଷ। ନିହାତି ଜଣଙ୍କର ବି ପତ୍ତା ମିଳିନି, ଇଏ ବଡ଼ କଥା ଯେ ଯେଉଁ କଥା ଆସୁଛି, ଯେଉଁ ଡିଜିପି ମହାଶୟ ଯେଉଁ ଅଭିଯାନ କଥା କହୁଥିଲେ, ସେ ଅଭିଯାନର ଜବାବ ମାଗୁଛି ଓଡ଼ିଶା, ଯେ କେତେ ପିଲାଙ୍କୁ ଖୋଜିକି ବାହାର କରିଛ। କାରଣ ଇଏ ଗୋଟେ ମାଆର ହୃଦୟର କଥା, ଗୋଟେ ବାପା ମାଆଙ୍କ ଇଏ ଭାବାବେଗର କଥା। କିନ୍ତୁ ବଡ଼ କଥା ହେଉଛି ଯେ ଇଏ ହେଉଛି ଭୂଆଁ ବୁଲା ଅଭିଯାନ। ପିହୁର ଏକ୍ଜାମ୍ପୁଲ ନବା, ପିହୁର ଏକ୍ଜାମ୍ପୁଲ ନବା, ଅଗଷ୍ଟ ମାସରେ ବିଞ୍ଝାରପୁରର ଛୋଟ ଝିଅ ପିହୁ ଗାଁ ଦାଣ୍ଡ ସାମ୍ନାରେ ଖେଳୁଥିଲା, କିଏ ଉଠେଇକି ନେଇଗଲା? ଇଏ ପୋଲିସ ଷ୍ଟେସନକୁ ଗଲେ ମା, କିନ୍ତୁ ପୋଲିସ ତାଙ୍କୁ ମାନସିକ ନିର୍ଯାତନା ଦେଲା। ଏବେ ବଡ଼ ଅଭିଯୋଗ ଆସୁଛି, ଏବେ ବଡ଼ କଥା ଯେ ପିହୁର ବାପାଙ୍କର ପଲିଗ୍ରାଫ ଟେଷ୍ଟ ହେଲା। ପରି କେସ୍ରେ ଯାହା ହେଇଥିଲା ଏଠି ବି ସେଇଆ, ସନ୍ଦେହ ଘେରରେ ପିହୁର ବାପା। ଆଜ୍ଞା, ଯେଉଁ ବାପା ମା ତାଙ୍କ ପିଲା ପାଇଁ କାନ୍ଦୁଛନ୍ତି, ଅଭିଯୋଗ ଆଣୁଛନ୍ତି, ତାଙ୍କର ପଲିଗ୍ରାଫ ଟେଷ୍ଟ ହେଉଛି। ପରିକ୍ଷେତ୍ରରେ ହେଲା, ପିହୁ କ୍ଷେତ୍ରରେ ବି ହେଲା, ଇଏ ବଡ଼ ପ୍ରଶ୍ନ। ଏବଂ ପିହୁର ମା ଏ ବ୍ୟବସ୍ଥାକୁ ନେଇକି, ଏ ପୋଲିସ ବ୍ୟବସ୍ଥାକୁ ନେଇକି କ'ଣ ରିଆକ୍ସନ ଦେଉଛନ୍ତି ଟିକେ ଶୁଣନ୍ତୁ, ତାପରେ ମୁଁ ଯିବି ପରମେଶ୍ୱରଙ୍କ ପାଖକୁ। କିନ୍ତୁ ପିହୁର ମା କ'ଣ ରିଆକ୍ଟ କରିଛନ୍ତି ଟିକେ ଶୁଣନ୍ତୁ। ମୁଁ ଚାହୁଁଛି ଉଚ୍ଚତରର ତଦନ୍ତ କରନ୍ତୁ, CBI ତଦନ୍ତ ନହେଲେ ମୋ ପିଲାକୁ କେମିତି, ଏମାନେ ତ କିଛି ବି କରୁନାହାନ୍ତି, ଯାହା ତ 4 ମାସ କେସ୍ଟାକୁ ଦାବି ଦେଇଥିଲେ, ଏପର୍ଯ୍ୟନ୍ତ କୌଣସି ଉଚ୍ଚତରର ତଦନ୍ତ ପାଇଁ ସିଫାରିସ କରୁନାହାନ୍ତି, କ'ଣ ପାଇଁ? ମୁଁ ଗରିବ ବୋଲି ମୋର ଭୁଲଟା କ'ଣ ପାଇଁ? ନା ମୁଁ ଗରିବ ହେଲି ବୋଲି ମୋର ସେଇଟା ଭୁଲ, ନା ମୋ ଛୁଆଟା ଗରିବ କୂଳରେ ଜନ୍ମ ହେଇଛି ବୋଲି ସେଇଟା ତାର ଭୁଲ। ଏପର୍ଯ୍ୟନ୍ତ ଉଚ୍ଚତରର ତଦନ୍ତ ପାଇଁ ସିଫାରିସ କରୁନାହାନ୍ତି, ମୋ ପିଲାଟା କେଉଁ ଅବସ୍ଥାରେ ଥିବ, କ'ଣ କରୁଥିବ, କ'ଣ ହାତରେ ବି ସେ ନିଜେ ଖାଇ ଶିଖି ନଥିଲା, ସେ ଏପର୍ଯ୍ୟନ୍ତ ଉଚ୍ଚତରର ତଦନ୍ତ କରୁନାହାନ୍ତି, କ'ଣ ପାଇଁ? ସେ ଗରିବ ହେଲି ବୋଲି ଆମର କୌଣସି ବଞ୍ଚିବାର ଅଧିକାର ନାହିଁ, ଗରିବ ହେଲି ବୋଲି ଆସିବେ ଯିଏ ପାରିବ ସେ ଆମ ଛୁଆଙ୍କୁ ନେଇଯିବ, ଆମେ ଖୋଜିବୁନୁ ନା କିଛି କରିବୁନୁ, ସେ ଥାନାବାଲା ବି ଶୁଣିବେନି, ଆହୁରି ମିସ୍ବିହେଭ୍ କରି କହିବେ, ଏପର୍ଯ୍ୟନ୍ତ ଆହୁରି ଗଡ଼େଇ ଗଡ଼େଇକା ଚାଲିଛନ୍ତି ଦିନ, ତଥାପି ସେମାନେ ତାଙ୍କର ବି ଟିକେ ମାନେ
ମଣିଷତା ଟିକେ ନାହିଁ ତାଙ୍କର, ମାନେ ଟିକେ ଦୟା ନାହିଁ, ମୋ ଛୁଆ କ'ଣ କରୁଥିବ? ଆପଣଙ୍କର ଏଇ ଯେଉଁ ସ୍ୱତନ୍ତ୍ର ଅଭିଯାନ ଉପରେ ଟିକେ ବି ଭରସା ନାହିଁ? ବିଲକୁଲ ଭରସା ନାହିଁ, ମୁଁ ତ ଜାଣିନି, ଯାହା ମୁଁ ନ୍ୟୁଜ୍ ଦେଖିକି ଯାହା ଶୁଣିବା କଥା କି 18 ରୁ 25 ତାରିଖ ଭିତରେ ଶିଶୁ ଖୋଜା ଅଭିଯାନ, କାଇଁ କେଉଁ ଶିଶୁ, ମାନେ ଏଇ ଯେଉଁ ଆଜି ତ 24 ତାରିଖ ହେଲାଣି, ଆଉ ମାତ୍ର ଗୋଟେ ଦିନ, ଯେଉଁ ଏଇ 5-6 ଦିନ ଭିତରେ କେତେ ଶିଶୁ ଓଡ଼ିଶାରେ କେତେ ଶିଶୁ ଉଦ୍ଧାର ହେଲେଣି, କାଇଁ ଏକଥା ତ କିଛି ମୋତେ ଜଣାପଡ଼ୁନି, କେତେ ଶିଶୁ ଉଦ୍ଧାର ହେଲେଣି, ମୋ ପିଲା କେଉଁଦିନ ଆଣି ମୋ ପାଖରେ ପହଞ୍ଚେଇବେ, ଏକଥା ବି ମୋ ପାଖରେ ମୋତେ ବି ଜଣାଉନାହାନ୍ତି। ଇଏ ଗୋଟେ ମାଆର ଦୁଃଖ, ଇଏ ମାଆ କହୁଛି ଯେ ପୁଲିସ ବ୍ୟବସ୍ଥା ଉପରେ ତାର ଭରସା ନାହିଁ, ତାର ବିଶ୍ୱାସ ନାହିଁ, ଆଉ ସେ ବିଶ୍ୱାସ ହରେଇଛି ଏ ଖାକି ବର୍ଦ୍ଦି। ଆପଣ ବି ଯଦି ଏ 27,000 ପିଲାଙ୍କ ପାଇଁ ନ୍ୟାୟ ମାଗୁଛନ୍ତି, ଚାହୁଁଛନ୍ତି ଯେ ତାଙ୍କ ବାପା ମାଆଙ୍କୁ ପାଖକୁ ଫେରନ୍ତୁ, ଆମ ଇନବକ୍ସକୁ ଯାଆନ୍ତୁ, ଆଉ ହ୍ୟାସ୍ଟ୍ୟାଗ୍ କରନ୍ତୁ ଜବାବ ମାଗୁଛି ଓଡ଼ିଶା, ଏ ହ୍ୟାସ୍ଟ୍ୟାଗ୍ କରନ୍ତୁ ଏବଂ DGP ଅଭୟ ଶୁଣନ୍ତୁ ଯେ ଇଏ ରାଜ୍ୟବାସୀ କ'ଣ ପ୍ରଶ୍ନ କରୁଛନ୍ତି। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଆଉ ପୁଲିସ ଡିପାର୍ଟମେଣ୍ଟ ଏ ରାଜ୍ୟବାସୀଙ୍କୁ, ଏ 4.5 କୋଟି ଓଡ଼ିଆଙ୍କୁ ଆଉ ଭୁଆଁ ବୁଲେଇ ପାରିବନି, ଆଉ ଭୁଆଁ ବୁଲେଇ ପାରିବନି ଏ 27,000 ପିଲାଙ୍କ ବାପା ମାଆଙ୍କୁ। ଆପଣ ଇନବକ୍ସକୁ ଯାଆନ୍ତୁ, ଆର୍ଗସର ଇନବକ୍ସରେ ହ୍ୟାସ୍ଟ୍ୟାଗ୍ ଲେଖନ୍ତୁ ଯେ ଜବାବ ମାଗୁଛି ଓଡ଼ିଶା, ଏ ପ୍ରଶ୍ନ DGP ଅଭୟଙ୍କୁ, ଏ ପ୍ରଶ୍ନ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ, ଯିଏ ମୁହଁରେ ତୁଣ୍ଡି ମାରିକି ବସିଛନ୍ତି। ପରମେଶ୍ୱର ଅଛନ୍ତି ଯାଜପୁର ରିପୋର୍ଟର, ଯିଏ ପିହୁ ଘଟଣାକୁ କଭର କରୁଛନ୍ତି, ପ୍ରଥମ ଦିନରୁ ଆର୍ଗସ ଏ ଖବର ପ୍ରସାରଣ କରିଛି। ପରମେଶ୍ୱର, ଏଠି ବଡ଼ ପ୍ରଶ୍ନ ଯେ ପରୀ ଘଟଣାରେ ଯାହା ହେଲା, ପରୀର ବାପା ମାଆଙ୍କର ପଲିଗ୍ରାଫ ଟେଷ୍ଟ ହେଲା, ଏଠି ପିହୁର ବାପାଙ୍କର ପଲିଗ୍ରାଫ ଟେଷ୍ଟ ହେଉଛି, କ'ଣ ରହିଛି ଏ ସମ୍ପର୍କରେ ଅଧିକ ଖବର ପରମେଶ୍ୱର? ଦେଖନ୍ତୁ ଦୁର୍ଗାଶିଷ, ଦେଖିବା ଯଦି ଅଗଷ୍ଟ ମାସ 9 ତାରିଖରେ ପିହୁ ନିଖୋଜ ହୋଇଥିଲା, ପରିବାର ଲୋକେ ଯାଇଥିଲେ ବିଞ୍ଜାରପୁର ଥାନାକୁ ଅଭିଯୋଗ କରିବା ପାଇଁ, କିନ୍ତୁ ପୋଲିସ ଦୀର୍ଘ 5 ଦିନ ପରେ ଅର୍ଥାତ୍ 14 ତାରିଖରେ FIR ଗ୍ରହଣ କରିଥିଲା, ରେଜିଷ୍ଟର କରିଥିଲା। କିନ୍ତୁ ତାପରେ ଯେତେବେଳେ 5 ମାସ ବିତି ଯାଇଥିଲା, କୌଣସି ପୋଲିସ ତରଫରୁ କୌଣସି ଘଟଣାର ତଦନ୍ତ କରାଯାଇନଥିଲା, ବିଶେଷ ସୂତ୍ରରୁ ଯେତେବେଳେ ଆମେ ଖବର ପାଇଥିଲେ, ଅଗଷ୍ଟରେ ଖବର ପ୍ରସାରଣ କରିଥିଲେ, ତାପରେ ପୋଲିସର ନିଦ ଭାଙ୍ଗିଥିଲା ଏବଂ ପୋଲିସର ବଡ଼ ବଡ଼ ଅଧିକାରୀମାନେ ମଧ୍ୟ ତାଙ୍କ ପିହୁଙ୍କ ଘରକୁ ଯାଇଥିଲେ, ଏବଂ ଏପରିକି ଯିଏ ରହିଛନ୍ତି ମିନତୀ ମ୍ୟାଡ଼ମ୍, ସେ ମଧ୍ୟ ଯାଇଥିଲେ, ତାଙ୍କର ଘରକୁ ଯାଇଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ସୁଦ୍ଧା ମଧ୍ୟ ପୋଲିସ ପିହୁକୁ ଠାବ କରିବାରେ ବିଫଳ ହୋଇଛି, ବାରମ୍ବାର ବିଭିନ୍ନ ସ୍ଥାନ ଉପରେ ଯାଇଛି, ତାଙ୍କ ପରିବାର ଲୋକଙ୍କୁ କହିଛି ଆମେ ବିଭିନ୍ନ ସ୍ଥାନକୁ ଯାଉଛୁ, ଖୋଜାଖୋଜି କରୁଛୁ, ହେଲେ କୌଣସି ସନ୍ଧାନ ପାଇନଥିଲା। କିନ୍ତୁ ଯାହା ଆମ କତିରେ ଖବର ରହିଛି ଯେ ପିହୁର ବାପାଙ୍କୁ ମଧ୍ୟ ପୋଲିସ ନେଇଥିଲା ଭୁବନେଶ୍ୱର, ସେଠାରେ ମଧ୍ୟ ତାଙ୍କର ପଲିଗ୍ରାଫ ଟେଷ୍ଟ କରାଯାଇଥିଲା, ଯେ ସେ କେତେ ଦୂର ସତ କହୁଛନ୍ତି, କେତେ ଦୂର ମିଛ କହୁଛନ୍ତି, ତା'ର ମଧ୍ୟ ଟେଷ୍ଟ କରାଯାଇଥିଲା। ଯଦି ଏଇଠି ପ୍ରଶ୍ନ ଉଠୁଛି, ଯଦି ଜଣେ ବାପା ମାଆ ତାଙ୍କର ଶିଶୁଟେ ନିଖୋଜ ହେଉଛି, ସେମାନେ ଥାନାକୁ ଯାଉଛନ୍ତି ଅଭିଯୋଗ କରିବା ପାଇଁ, ଶିଶୁକୁ ନିଖୋଜ ହୋଇଯାଇଛି ବା କିଏ ତାକୁ କିଡ଼ନାପ୍ କରିଛି ବା ଏ ସମ୍ପର୍କରେ ଖବର ଦେଉଛି, 5 ମାସ ପର୍ଯ୍ୟନ୍ତ ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ ରହୁଛି, ତାପରେ ଯେତେବେଳେ ପୋଲିସ ଚଞ୍ଚଳତା ଦେଖାଉଛି, ସେତେବେଳେ ବାପା ମାଆଙ୍କୁ ମଧ୍ୟ ଛାଡ଼ୁନି, ବାପାଙ୍କୁ ମଧ୍ୟ ନେଇକି ପୋଲିସ ତାଙ୍କର ଯେ ରହିଛି ପଲିଗ୍ରାଫ ଟେଷ୍ଟ କରିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ମାଆ ଯିଏ ପିହୁର ମାଆ ରହିଛନ୍ତି, ସେ ମଧ୍ୟ ବାରମ୍ବାର ଅଭିଯୋଗ କରୁଛନ୍ତି କି ଆମକୁ ଯଦି ଆପଣମାନେ ରାଜ୍ୟ ପୋଲିସ ଯଦି ଘଟଣାର ତଦନ୍ତ କରିପାରୁନାହିଁ, କିମ୍ବା ପୋଲିସ ଯଦି ଏ ଘଟଣାକୁ ସମ୍ବେଦନଶୀଳ ଭାବେ ନେଇପାରୁନାହିଁ, ତାହେଲେ ଏହାକୁ CBIକୁ ହସ୍ତାନ୍ତର କରାଯାଉ, ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ତାହେଲେ ହୁଏତ ପିହୁ ମିଳିଯିବ। କିନ୍ତୁ ଏସବୁ ଘଟଣା ପରେ ବି ସୁଦ୍ଧା ଗତକାଲି ଯେତେବେଳେ ଯାହା ପିହୁର ମା ଆମକୁ ସୂଚନା ଦେଉଥିଲେ, ଗତକାଲି ମଧ୍ୟ ବିଞ୍ଜାରପୁର ଥାନାର IIC କିଛି କର୍ମଚାରୀ ମଧ୍ୟ ତାଙ୍କ ପାଖକୁ ଯାଇଥିଲେ, ତାଙ୍କୁ ସେ ଗୋଟିଏ କାମରେ ଆସୁଥିଲେ, ତାଙ୍କୁ ଅଟକାଇ ପଚରାଉଚରା ମଧ୍ୟ କରିଥିଲେ କି ଯେ ପୁନର୍ବାର ସେହି ପ୍ରଶ୍ନ ପଚାରିଥିଲେ, ଆପଣଙ୍କର କାହା ଉପରେ ସନ୍ଦେହ ହେଉଛି, କାହା ଉପରେ ଆପଣଙ୍କର ଡାଉଟ୍ ହେଉଛି। କିନ୍ତୁ ସେମାନେ ଗୋଟିଏ କଥା କହିଥିଲେ, ଛୁଆ ଏଠି ଖେଳୁଥିଲା, କେଉଁଆଡ଼େ ଗାୟବ ହୋଇଯାଇଛି, ଆମେ ତାକୁ ପାଉନାହୁଁ ଖୋଜିକି। ତ ପୋଲିସ ଉପରେ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆଉ ଗୋଟିଏ ଘଟଣା ମଧ୍ୟ ଜାଣିଥିବେ, ଯେତେବେଳେ ଆମେ ଦେଖିଥିଲେ ବଡ଼ଚଣ ଥାନା ଅନ୍ତର୍ଗତ ଯେଉଁ ରହିଛି ଚିଣ୍ଟୁ, ଯିଏ ନିଖୋଜ ହୋଇଛି, ସେ ଘଟଣା ମଧ୍ୟ ଯାଜପୁର ଜିଲ୍ଲାରେ ଘଟିଯାଇଛି। ଦୁଇଟି ସମ୍ବେଦନଶୀଳ ଘଟଣା ଘଟିଗଲା ପରେ ପୋଲିସ DG ମଧ୍ୟ କହିଛନ୍ତି 17 ରୁ 25 ଭିତରେ ଯେଉଁ ଡ୍ରାଇଭ୍ କରାଯିବ, ସେଥିରେ ନିଖୋଜ ଶିଶୁଙ୍କୁ ଠାବ କରାଯିବ। ହେଲେ ଆଜି ମଧ୍ୟ 25 ତାରିଖ ଅବଧି ଦୁଇଟି ଘଟଣା, ପରମେଶ୍ୱର ଦୁଇଟି ଘଟଣାର ଏକ୍ସାମ୍ପଲ ଦେଲେ, ଏଇଠି ପୋଲିସ ଉପରେ ପ୍ରଶ୍ନ ଆସୁଛି। ଗୋଟେ ସାଧାରଣ ଜନତାର କ'ଣ ବିଶ୍ୱାସ ଥାଏ, ଏ ଟ୍ରଷ୍ଟ ଥାଏ, ଏ ବିଶ୍ୱାସ ଥାଏ ଯେ ପୋଲିସ ହୁଏତ ବିଶ୍ୱାସ ଭାଙ୍ଗିବନି, ଆଉ ଏଇ ଭରସାରେ ଏଇ ଟ୍ରଷ୍ଟରେ ସେ ପୋଲିସ ପାଖକୁ ଯାଏ। କିନ୍ତୁ ପୋଲିସ ଏଠି ପରୀର ମା, ପିହୁର ମା, ସମସ୍ତଙ୍କୁ ମାନସିକ ନିର୍ଯାତନା ଦେଇଛି, ନିଜର ଅପାରଗତାକୁ ଘୋଡ଼େଇବା ପାଇଁ, ନିଜର ପାରିବା ପଣିଆକୁ
ଶୋକ ପ୍ରଦର୍ଶନ କରିପାରିଲାନି ଏବଂ ଅପରାଗତାକୁ ଲୁଚାଇବା ପାଇଁ ପିହୁର ବାପାଙ୍କର ପଲିଗ୍ରାଫ ଟେଷ୍ଟ ହେଇଛି କି, ତାଙ୍କୁ ଦୋଷୀ ସଜାଇବା ପାଇଁ ଚେଷ୍ଟା କରାଯାଉଛି କି? ପରି କେସ୍ରେ ଯେଉଁ ଘଟଣା ହେଲା ପିୟୁ କେସ୍ରେ ସେଇ କଥା ହେଲା କି? ଇଏ ବିଶ୍ୱାସର କଥା, ଇଏ ଟ୍ରଷ୍ଟର କଥା, କିନ୍ତୁ ଏଠି ଖାକି ବର୍ଦ୍ଧି ଉପରେ ବିଶ୍ୱାସ ନାହିଁ ରାଜ୍ୟବାସୀଙ୍କର, ଏଠି ଶାସନ ବ୍ୟବସ୍ଥା ଉପରେ ବିଶ୍ୱାସ ନାହିଁ, ଟ୍ରଷ୍ଟ ନାହିଁ ସାଧାରଣ ଜନତାଙ୍କର। ଇଏ ଅପାରଗତାକୁ ଲୁଚାଇବା ପାଇଁ, ଘଣ୍ଟ ଘୋଡ଼ାଇବା ପାଇଁ ପଲିଗ୍ରାଫ ଟେଷ୍ଟ ହେଉଛି ପିହୁର ବାପାଙ୍କର। ପିହୁର ମା ଯୋଡ଼ି ହୋଇଛନ୍ତି ଆମ ସହିତ ମୋନାଲିସା ମ୍ୟାଡ଼ମ। ମୋନାଲିସା ମ୍ୟାଡ଼ମ, ଆପଣଙ୍କ ରିଆକ୍ସନ ନେବି ଯେ ପ୍ରକୃତରେ ପିହୁର ବାପାଙ୍କର କାହିଁକି ନିଆଗଲା ପଲିଗ୍ରାଫ ଟେଷ୍ଟ? କ'ଣ ତାଙ୍କୁ କୁହାଗଲା, ଜବରଦସ୍ତି କରାଗଲା କି? ମୋନାଲିସା ମ୍ୟାଡ଼ମ, ସିଏ ସବୁବେଳେ ଆସୁଛନ୍ତି, ଖାଲି କହୁଛନ୍ତି କି ତମ ଏଇଠିକାର ସମ୍ପର୍କୀୟ ଭିତରେ ବୋଧେ ପିଲା ଅଛି, ଆମେ ଯାହା ଭାବୁଛୁ ସେ ଏଇଟା ଟାର୍ଗେଟ କରିକି ସେ ବାରମ୍ବାର ଆସିବା ସତ୍ତ୍ୱେ ଆମେ ପୁରା କ୍ଲିଅର ହେଇଗଲୁ। ଆମ ପିଲାକୁ ଯଥାଶୀଘ୍ର ଯାହା ବି କରୁଛ, ଯେତେ ଶୀଘ୍ର ଚେଷ୍ଟା ଯୋଉ ପ୍ରକାର କରୁଛ ତମେ, ଆମେ ବି ତମକୁ କୋପରେଟ କରୁଛୁ, ତମେ ଯଥାଶୀଘ୍ର ଆମ ପିଲାକୁ ଖୋଜିକି ଆଣିକି ଦିଅ। ସେତେବେଳେ ତ ବିଳମ୍ବ କଲ କଲ, ଏବେ ଯଥାଶୀଘ୍ର ଆଣିକି ଦିଅ। ଯେହେତୁ ପିଲା ହଜିଲା ବେଳେ ତା ପିହୁର ବାପା ଯେତେବେଳେ ତାଙ୍କ ଘରେ ହୋମ କରିଲେ, ମ୍ୟାଡ଼ାମ ଆପଣ ମୋତେ ଶୁଣିପାରୁଛନ୍ତି? ହ୍ୟାଲୋ, ଶୁଣିପାରୁଛନ୍ତି? କୁହନ୍ତୁ କୁହନ୍ତୁ ମ୍ୟାଡ଼ାମ କୁହନ୍ତୁ। ପିହୁର ବାପା ଯୋଉ ଯେତେବେଳେ ପିହୁ ହଜିଲା ସେତେବେଳେ ସେ ଥିଲା କି ଥିଲେ ଏଠି ଯୋଉ ତାଙ୍କ ଘରେ, ପିହୁର ଘରେ ଥିଲେ, ତାଙ୍କ ଘରେ ଥିଲେ। ଯେହେତୁ ପିହୁ ନିଖୋଜ ବେଳେ ସେ ଏଠି ଆମ ଘର ପାଖରେ ନଥିଲେ, ମୋ ବାପା ଘର ପାଖରେ ନଥିଲେ, ସେଥିଲାଗି ଡାଉଟରେ ନେଇକି ପଲିଗ୍ରାଫ ଟେଷ୍ଟ କଲେ। ତ ଆଉ କିଛି କୌଣସି ସନ୍ତାନ ନ ପାଇକି ସେ ଆମରି ପରିବାର, ଆମ ବନ୍ଧୁବାନ୍ଧବ ହଉ, ରିଲେଟିଭ ହଉ, ସେ ଏଇଆକୁ ଭୁଆ ବୁଲାଇବା ପାଇଁ କେବଳ ଏଇ ଚେଷ୍ଟାରେ ଲାଗିଛନ୍ତି। ଯେହେତୁ ଆପଣ ପୁଲିସ ନିର୍ଯାତନାର କଥା ଅର୍ଗସ ଆଗରେ କହିଲେ ବା ଗଣମାଧ୍ୟମ ଆଗରେ କହିଲେ, ଯେହେତୁ ଆପଣ ଅନଶନରେ ବସିଲେ ଏବଂ ସିଧାସଳଖ ଆପଣ ପ୍ରଶ୍ନ କଲେ ପୁଲିସକୁ, ସେଇଥିପାଇଁ ପୁଲିସ ରାଗ ସୁଝାଇବା ପାଇଁ ଏବଂ ନିଜର ଅପାରଗତାକୁ ଲୁଚାଇବା ପାଇଁ ଏ ପଲିଗ୍ରାଫ ଟେଷ୍ଟ କରାଇଛି କି? କାହିଁକି ନା ସିଏ ଆମ ଉପରେ ଡାଉଟ ରଖୁଛନ୍ତି, ଆମେ କଣ ଆମ ପିଲାଟାକୁ ଆମେ କଣ ଲୁଚେଇକି ଆମେ ତାଙ୍କୁ ଭୁଆ ବୁଲେଇବୁ, କିମ୍ବା ଆମ ପିଲାଟାକୁ ଆମର ଖେଳିବା ଜିନିଷଟା ହେଇଛି ଆମେ ଲୁଚେଇ ଦବୁ, ଲୁଚେଇ ଦେଇକି ଯିବୁ ଅନଶନରେ ବସିବୁ, ବାରମ୍ବାର ଥାନା ଅଧିକାରୀଙ୍କ ଦ୍ୱାରସ୍ଥ ହେବୁ, ଏସ୍ପିଙ୍କ ଦ୍ୱାରସ୍ଥ ହେବୁ। ତ କଣ ଭାବୁଛନ୍ତି କି ଜାଣିକି, କୋଉ ମା କୋଉ ବାପ ଇଏ କେବେ ବି କରିପାରିବ? କଣ ଭାବୁଛନ୍ତି ସେ ନିଜକୁ, କିମ୍ବା ତାଙ୍କର ମାନେ ଖାଲି ଯାହା କହୁଛନ୍ତି କି ଆମେ ତଦନ୍ତ କରୁଛୁ, କି ତଦନ୍ତ କରୁଛନ୍ତି? କୌଣସି ତଦନ୍ତ ନୁହଁ, ଏ କେବଳ ଚେଷ୍ଟାକୁ ଆହୁରି ଚାପି ଚାପିକା ଚାଲିଛନ୍ତି, କାହିଁକି ନା ଦିନ ଗଡେଇ ଗଡେଇକା ଚାଲିଛନ୍ତି। ଏମିତି କହିଲେ କଣ ଆମେ ତଦନ୍ତ କରୁଛୁ, ଜାଣି ଜାଣି ଦିନ ଗଡେଇକି ଚାଲୁଛନ୍ତି? ମୋନାଲିସା ମ୍ୟାଡମ ଏ ବଡ କଥା କହୁଛନ୍ତି ଏବଂ ଯୋଉ ଅଭିଯୋଗ ଆଣୁଛନ୍ତି ଯେ ଇଏ ତ ତାଙ୍କୁ ବି ନିର୍ଯାତନା ହେଇଛି। ଇଏ ପୁଲିସ ଡିପାର୍ଟମେଣ୍ଟ ଏମିତି କାମ କରୁଛି ଯେ ଅପାରଗତାକୁ ଲୁଚାଇବା ପାଇଁ ଅନ୍ୟ ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଚେଷ୍ଟା କରୁଛି। ପରି କେସ୍ରେ ବି ପଲିଗ୍ରାଫ ଟେଷ୍ଟ ହେଇଥିଲା ପରୀର ବାପା ମା ଏବଂ ପରୀର ବଡ଼ ବାପା ବଡ଼ ମାଆଙ୍କ ନାଁ, ଏବଂ ଯେଉଁମାନଙ୍କ ନାଁରେ ଅଭିଯୋଗ ଆସୁଥିଲା ସେମାନଙ୍କୁ କରାଗଲା ନାହିଁ। ବାଲେଶ୍ୱର ଯିବା, କାରଣ ରାଜ୍ୟର ରାଜ୍ୟବାସୀ ପ୍ରଶ୍ନ କରୁଛନ୍ତି, ଜବାବ ମାଗୁଛନ୍ତି। ମୁଁ ଆଉ ଥରେ କହୁଛି ଯେ ଆପଣ ଯଦି ଏ ପିଲାଙ୍କ ଖୋଜିବା ପାଇଁ ନାଁ ଚାହୁଁଛନ୍ତି ତାହେଲେ ଆମ ଇନବକ୍ସକୁ ଯାଆନ୍ତୁ, ଆଉ ଜବାବ ମାଗୁଛି ଓଡ଼ିଶା ହ୍ୟାସ୍ଟ୍ୟାଗ୍ ଟାଇପ୍ କରନ୍ତୁ। ଏ ପ୍ରଶ୍ନ ଯାଇକି ପହଞ୍ଚୁ ଅଭୟ ଡିଜିପିଙ୍କ ପାଖରେ ଏବଂ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ପାଖରେ, ଏବଂ ସେ ଉତ୍ତରଦାୟୀ ରାଜ୍ୟବାସୀଙ୍କ ପାଖରେ, ସେ ଉତ୍ତରଦାୟୀ 27,000 ପିଲାଙ୍କ ବାପା ମାଆଙ୍କ ପାଖରେ ନିଜା ଯିବା। ପ୍ରକାଶ ବାଲେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ବାଲେଶ୍ୱରବାସୀ କ'ଣ ଜବାବ ମାଗୁଛନ୍ତି ଯେ ପ୍ରକୃତରେ ଇଏ ପ୍ରଚେଷ୍ଟା କରୁଛି ଓଡ଼ିଶା ପୁଲିସ, ନା ଇଏ ରାଜ୍ୟବାସୀଙ୍କୁ ଭୁଆ ବୁଲା ଅଭିଯାନ? ପ୍ରକାଶ, ଦେଖନ୍ତୁ ଦୁର୍ଗାଶିଷ, ଯେଉଁଭଳି ଭାବେ ବର୍ତ୍ତମାନ ସାରା ରାଜ୍ୟରେ 5,503 ଜଣ ପିଲା ନିଖୋଜ ହେଇଥିବେ, ପୋଲିସ ବର୍ତ୍ତମାନ 1400 ପିଲାଙ୍କୁ ବର୍ତ୍ତମାନ 1400 ଲଭ ପିଲାଙ୍କୁ ଟ୍ରେସ୍ କରିଥିଲା ବେଳେ ପାଖାପାଖି 27,000 ପିଲା ନିଖୋଜ ହେଉଛନ୍ତି, ଯେଉଁଭଳି ଭାବେ କୁହାଯାଇଥିଲା 18 ତାରିଖରୁ 25 ତାରିଖ ମଧ୍ୟରେ, ଅର୍ଥାତ 7 ଦିନ ଭିତରେ 27,000 ପୋଲିସ ପିଲାଙ୍କୁ, ଯେଉଁ ନିର୍ଦ୍ଦିଷ୍ଟ ପିଲାଙ୍କୁ ଓଡ଼ିଶା ପୋଲିସ ଖୋଜିବ। ତ
ତ ସେ ସମୟ ସୀମା ଧାର୍ଯ୍ୟ ପୂରଣ ସରିଯାଇଛି। ବର୍ତ୍ତମାନ ସେ 27,000 ପିଲା ଯେଉଁ ମାଆମାନଙ୍କ କୋଳରୁ ପିଲା ଯାଇଥିଲେ ସେ ମାଆ କୋଳକୁ 27,000 ପିଲା ଫେରିଛନ୍ତି କି ନାହିଁ, ଏହା ସବୁଠୁ ବଡ଼ ପ୍ରଶ୍ନ। ଏହାକୁ ନେଇକି ଆମେ ବାଲେଶ୍ୱର ଯେଉଁ ବାସୀ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା ପ୍ରକୃତରେ ଯେଉଁ 27,000 ପିଲାଙ୍କୁ ଖୋଜିବା କଥା ପୋଲିସ କହିଥିଲା 7 ଦିନ ଭିତରେ, ସେ ପିଲାକୁ ସେମାନଙ୍କ ମାଆ କୋଳକୁ ଫେରିଛି କି ନାହିଁ। ଆଜ୍ଞା ଦେଖିଏ, ଯେଉଁଭଳି ଭାବେ ଦେଖିବେ ରାଜ୍ୟର ଶିଶୁମାନଙ୍କର ନିଖୋଜ ହେଲା, ବାରମ୍ବାର ଅଙ୍ଗ ତସ୍କରୀ କତିରୁ ଆରମ୍ଭ କରି ମୃତ୍ୟୁ, ଧର୍ଷଣ, ଲୁଟ୍ ସବୁ ହେଲା, ତ 27,000 ପିଲାଙ୍କୁ ପୋଲିସ ଖୋଲିବା ପାଇଁ 7 ଦିନ ମଧ୍ୟ ସମୟ ନେଇଥିଲା। ତ ଲୋକଙ୍କୁ କୁହାଗଲା 27,000 ପିଲାଙ୍କୁ ପୋଲିସ ଖୋଜିକି ଦେବ, ଆଉ 7 ଦିନ ସମୟ ସୀମା ପୁରିଯାଇଛି। ସେ 27,000 ପିଲାଙ୍କୁ ପୋଲିସ, ଓଡ଼ିଶା ପୋଲିସ ଖୋଲିବାକୁ କହିଥିଲା, ତା କ'ଣ କହିବେ ନା? ଯେଉଁମାନେ ହଜିଛନ୍ତି ସେମାନଙ୍କୁ ତ ନିହାତି ଉଦ୍ଧାର କରିବା ଦରକାର, ଏବଂ ଯେଉଁ ଟାର୍ଗେଟ୍ ନେଇଥିଲେ ତା ଦେହରୁ କେତେ ଉଦ୍ଧାର କଲେ, କେତେ ଉଦ୍ଧାର କରିପାରୁନାହାନ୍ତି, ସେଇଟା ମଧ୍ୟ ଗଣମାଧ୍ୟମରେ ଆପଣମାନଙ୍କ ଜରିଆରେ ପ୍ରକାଶିତ ହେବା ଦରକାର। ଏବଂ ପ୍ରତିଦିନ ଯେଉଁ ପିଲା ନିଖୋଜ ହେଉଛନ୍ତି, ଯେଉଁମାନେ ମାଆ ବାପାଙ୍କର କୋଳ ଶୂନ୍ୟ କରି ପଳାଇ ଯାଉଛନ୍ତି, ତା'ର ଓଡ଼ିଶାରୁ ଯେଉଁ ଶହଶହ ହଜାର ହଜାର ପିଲା ନିଖୋଜ ହେଉଛନ୍ତି, ତା'ର କାରଣ ମଧ୍ୟ ଏପର୍ଯ୍ୟନ୍ତ ଅନୁସନ୍ଧାନ ହେଇପାରିଲାନି। ନା କିଛି ଗୋଟେ ରାକେଟ୍ କାମ କରୁଛି ବା କ'ଣ କିଛି କାର୍ଯ୍ୟ କରୁଛି, ସବୁ ଅଭିଯୋଗ ଆସୁଛି, କିଛି ଏପର୍ଯ୍ୟନ୍ତ ପ୍ରମାଣିତ ହେଇପାରିଲାନି। ନା ଗୋଟେ ଅଭିଯୁକ୍ତକୁ ଧରା ହେଇକି ଦଣ୍ଡ ଦିଆହେଲାନି। ତେଣୁ ଆମର ନିବେଦନ ଯେ ପ୍ରକୃତରେ ଏ ପିଲାମାନେ ଯେଉଁମାନେ ନିଖୋଜ ହେଉଛନ୍ତି ସେମାନଙ୍କୁ ନିହାତି ଉଦ୍ଧାର କରିବା ଦରକାର, ଏବଂ ଆ ପଛରେ କେଉଁମାନେ କାମ କରୁଛନ୍ତି ସେଇଟା ରାକେଟ୍ଟାକୁ ଧରିବା ଦରକାର, ଏଇଟା ସରକାରଙ୍କ ପାଖରେ ମୁଖ୍ୟ ଚ୍ୟାଲେଞ୍ଜ ହେବା ଦରକାର। ଓଡ଼ିଶା ପୋଲିସକୁ ଯେଉଁ କଥା କହିଛି 27,000 ପିଲାଙ୍କୁ ଖୋଜିବ ବୋଲି କହିଥିଲା 7 ଦିନ ଭିତରେ, ଆପଣ ଯେଉଁ କଥା ଉଠେଇଲେଣି ସବୁଠୁ ସାଙ୍ଘାତିକ କଥା, ଯେ କି ଏଇ ଯେଉଁ ପିଲା ଚୋରି ପଛରେ କୌଣସି ରାକେଟ୍ ଏଥିରେ ସମ୍ପୃକ୍ତ କିଏ ଅଛି, ଏ ଯେଉଁ ଅଙ୍ଗ ତା ସହିତ ଅଙ୍ଗ ତସ୍କରୀ କଥା ମଧ୍ୟ ଆସୁଛି, ଏ ରାକେଟ୍ କେବଳ ଆନ୍ତର୍ଜାତୀୟ ରାକେଟ୍ ନା ତା ବାହାରୁ ଆନ୍ତର୍ଜିଲ୍ଲା ରାକେଟ୍ ନା ବା ଆନ୍ତର୍ଜାତୀୟ ରାକେଟ୍, ଏଥିରେ କିଏ ସମ୍ପୃକ୍ତ ଅଛି, ତାକୁ ଓଡ଼ିଶା ପୋଲିସ ଖୋଜିବ କେମିତି, ତାର କ'ଣ କେମିତି ଆବଶ୍ୟକ ଅଛି? ନା ଆମେ ତ ପୋଲିସ ବିଭାଗରେ ଚାକିରି କଲୁନୁ, ନା ଆମେ ତାଙ୍କୁ ଆଡ଼ଭାଇସ୍ ଦେଇପାରିବୁନି। ପୋଲିସ ଯେଉଁ ହଜାର ହଜାର ଆପଣ କହୁଛନ୍ତି 5,000 ପିଲା ନିଖୋଜ ହେବା ପରେ ବି ତା'ର କାରଣଟା ଏପର୍ଯ୍ୟନ୍ତ ଗୋଟେ ଗଣମାଧ୍ୟମରେ ଆସିବା ଦରକାର ଯେ ପିଲା ରାକେଟ୍ ଚୋରି କରି ନେଉଛନ୍ତି, ବିଦେଶକୁ ପଠାଇ ଦେଉଛନ୍ତି ବା ଦେଶ ଭିତରେ ଅଙ୍ଗ ତସ୍କରୀ ହେଉଛି, ଏପର୍ଯ୍ୟନ୍ତ କୌଣସି ତ ପ୍ରମାଣ ହେଇପାରୁନାହିଁ। ଏ ଯେଉଁ ପରିଘଟଣାରେ ଅଙ୍ଗ ତସ୍କରୀ, କିନ୍ତୁ ବର୍ତ୍ତମାନ ପୋଲିସ ଅଲଗା ଲାଇନ୍ରେ ନେଲା, ଅଙ୍ଗ ତସ୍କରୀ ନୁହେଁ ବୋଲି କହିଲା। ତେଣୁ ବର୍ତ୍ତମାନ ତାହେଲେ କାହିଁକି ପିଲାମାନେ ଚୋରି ହେଉଛନ୍ତି ବା ଇଏ ହେଉଛନ୍ତି, ତା'ର କାରଣ ଗୋଟେ ଦୁଇଟା କେସ୍ ଧରିଦେଇ ଏକ୍ଜାମ୍ପଲ୍ ହେଇଗଲେ ତା ନୁହେଁ। ଶହଶହ ପିଲା ଯେଉଁମାନେ ମାଆ ବାପାର କୋଳ ଶୂନ୍ୟ କରି ଚାଲିଯାଉଛନ୍ତି, ସେମାନେ ମାନସିକ ଯନ୍ତ୍ରଣା ଭିତରେ ରହୁଛନ୍ତି, ତାଙ୍କୁ ପୋଲିସ ଯଦି ପ୍ରୋଟେକ୍ସନ୍ ନ ଦେଇପାରିବ ସେ ଛୁଆମାନଙ୍କୁ, ତା'ର କାରଣଟା ଏପର୍ଯ୍ୟନ୍ତ ଓଡ଼ିଶା ସରକାର ବା ଓଡ଼ିଶା ପୋଲିସ କରିପାରୁନାହିଁ, ଏଇଟା ହେଉଛି ଆମର ଦୁର୍ଭାଗ୍ୟର ବିଷୟ। ଓଡ଼ିଶା ପୋଲିସ ଏପର୍ଯ୍ୟନ୍ତ କରିପାରୁନି ଦୁର୍ଭାଗ୍ୟ ମ୍ୟାଡ଼ାମ୍। ଆଜ୍ଞା ସାର୍, ଯେଉଁ କଥା କୁହାଯାଉଛି ଯେ କି ଓଡ଼ିଶା ପୋଲିସ 27,000 ପିଲାକୁ 7 ଦିନ ଭିତରେ ଖୋଜିଦେବ, ଦୀର୍ଘ ବର୍ଷ ଧରି ପିଲାମାନେ ଯେଉଁମାନେ ନିଖୋଜ ଅଛନ୍ତି ସେମାନଙ୍କ ପିଲାକୁ ପାଇପାରିଲେ ନାହିଁ, ଓଡ଼ିଶା ପୋଲିସର ଏଇ ଯେଉଁ 27,000 ପିଲାଙ୍କୁ ଖୋଜିଦେବା କଥାକୁ କେଉଁଭଳି ଦେଖୁଛନ୍ତି? ମୂଳ କଥା ଆମେ ତ ଲରେ ପାଠ ପଢ଼ୁଥିଲୁ, ଆମକୁ କୁହାଯାଉଥିଲା ଯେ ପୃଥିବୀରେ ଗୋଟିଏ ପୋଲିସ, ତାକୁ ଦ୍ୟାଟ୍ ଇଜ୍ ସ୍କଟଲାଣ୍ଡ ପୋଲିସ। ସ୍କଟଲାଣ୍ଡ ପୋଲିସରେ ସବୁଠୁ ବିଜ୍ଞ ଲୋକମାନଙ୍କୁ ନିଆଯାଏ, ସବୁଠୁ ଚାଲାକ ଲୋକମାନଙ୍କୁ ନିଆଯାଏ। ଆମର ତ ଯେଉଁମାନେ ପାଠଶାଠ ଭଲ ନ ପଢ଼ିଲେ ଆମେ କହୁଛେ ସେଇମାନେ ହିଁ ସେଇ କାମରେ ଯିବେ, ଯେଉଁମାନେ ବୋର୍ଡ଼ରେ ଚାକିରି କରିବେ କିଏ ନା, ଆମ ବଡ଼ IAS ବାଲାଙ୍କର ପୁଅ ଯାଆନ୍ତିନି, IPS ବାଲାଙ୍କର ପିଲା ଯାଆନ୍ତିନି। ତେଣୁ ଏଇଭଳି ଷ୍ଟାଣ୍ଡାର୍ଡ଼ର ସେଇଟା ଡିଗ୍ରେଡେସନ୍ ହେଇଛି। ଆମର ଯେଉଁ ଜ୍ଞାନଟା ରହିବା କଥା ସେ ଜ୍ଞାନ ନାହିଁ, ସଚେତନତା ନାହିଁ, ଖାଲି ପୋଲିସ କିଛି କରିପାରିବନି। ପୋଲିସ ଯାହା କରେ ତା'ର ଇନଫର୍ମର ବାଟେ କରେ, ତ ଇନଫର୍ମର ଯଦି ଠିକ୍ ନ ରହିବ ପୋଲିସ କେମିତି କରିବ? ତେଣୁ ଯେତେ ଜାଗାରେ ଦେଖିବେ ପୋଲିସର ଇତିହାସ କହୁଛି, ପୋଲିସ ଗୋଟେ ସାଧାରଣ ମଣିଷ, ଖାଲି ଗୋଟେ କ୍ଷମତା ଦିଆହେଇଛି ଆଇନଟାକୁ ସେ ପ୍ରୟୋଗ। ପୋଲିସ କହିଲେ 27,000 ପିଲାକୁ ଖୋଜିଦେବ 7 ଜଣ ଭିତରକୁ, ସେଗୁଡ଼ାକ କହିବା ବାହୁଲ, ଏଟା ଇମ୍ପସିବୁଲ, ସେ ପାରିବନି। ନିଶ୍ଚିତ ଭାବେ ଦେଖୁଥିଲେ ଦୁର୍ଗାଶିଷ, ଯେଉଁଭଳିଆ କୁହାଯାଉଛି ଯେ କି ପୋଲିସ ପାଖରେ କ'ଣ ସେମିତି କୌଶଳ ଅଛି ଯେଉଁଟାକି ସିଏ 27,000 ପିଲାକୁ 7 ଦିନ ଭିତରେ ଖୋଜିଦେବ, ତାହା ସବୁଠୁ ବଡ଼ ପ୍ରଶ୍ନ ଅଛି। ନିହାତି, ବହୁତ ଧନ୍ୟବାଦ ପ୍ରକାଶ ଥିଲେ। ଇଏ ଆମେ ରାଜ୍ୟର ବିଭିନ୍ନ ସ୍ଥାନରୁ ଲୋକଙ୍କ ପ୍ରତିକ୍ରିୟା ନେଉଥିଲୁ। ଗୋଟେ ସାଧାରଣ ଜନତା ପୋଲିସଠାରୁ ଶୀଘ୍ର ଜଷ୍ଟିସ୍ ଆଶା କରେ, ସେ ଭାବେ, ସେ ଚାହେଁ ଯେ ତୁରନ୍ତ ତାକୁ ନ୍ୟାୟ ମିଳୁ, ଜଷ୍ଟିସ୍ ମିଳୁ, ସେ ଶୀଘ୍ର ତାକୁ ଜଷ୍ଟିସ୍ ମିଳୁ, କିନ୍ତୁ ସେଇଟା ହେଉଛି କି? ରାଜ୍ୟବାସୀଙ୍କର ଭରସା ନାହିଁ, ବିଶ୍ୱାସ ନାହିଁ। ଆଉ ଆମେ ଯେଉଁ ପ୍ରଶ୍ନ ଉଠାଇଛୁ ଯେ ଜବାବ ମାଗୁଛି ଓଡ଼ିଶା DGPଙ୍କୁ, କ୍ୟାପ୍ଟେନ୍ ମିଶ୍ରଙ୍କୁ, ଆପଣ ଇନବକ୍ସକୁ ଯାଆନ୍ତୁ, ଟ୍ୟାଗ୍ କରନ୍ତୁ, ହ୍ୟାସ୍ଟ୍ୟାଗ୍ କରନ୍ତୁ, ଜବାବ ମାଗୁଛି ଓଡ଼ିଶା DGP, ଉତ୍ତର ଦିଅନ୍ତୁ 7 ଦିନରେ ଆପଣ କେତେ ପିଲାଙ୍କୁ ଖୋଜି ବାହାର କଲେ।
ଏ ପ୍ରଶ୍ନର ଉତ୍ତର ରାଜ୍ୟବାସୀଙ୍କୁ ନ ମିଳିବା ପର୍ଯ୍ୟନ୍ତ ଏ ଜବାବ ମାଗୁଛି ଓଡ଼ିଶା ଅଭିଯାନ ଅର୍ଗସ୍ର ଜାରି ରହିବ ଏବଂ ଆପଣଙ୍କୁ ଉତ୍ତର ଦେବାକୁ ପଡ଼ିବ। କାରଣ ଇଏ 27,000 ପିଲାଙ୍କ ବାପା ମାଆଙ୍କ ଭାବାବେଗର କଥା, ଇଏ ସେମାନଙ୍କ ଇଏ ଗରିବ ବୋଲି ତାଙ୍କୁ ନ୍ୟାୟ ମିଳିବନି। ଇଏ ଅଭିଯାନ ଜାରି ରହିବ, ଆପଣ ବି ହାସ୍ଟାଗ୍ କରନ୍ତୁ ଜବାବ ମାଗୁଛି ଓଡ଼ିଶା। ଇଏ ଥିଲା ଆମର ସ୍ୱତନ୍ତ୍ର ଉପସ୍ଥାପନା ଜବାବ ମାଗୁଛି ଓଡ଼ିଶା। ସମସ୍ତ ସହିଛି ବିଗ୍ ବ୍ରେକିଂକୁ ଏଇଠି ରଖୁଛି, ନମସ୍କାର।